ମୋମୋଟା କଣ ବନିଛି ପୁରା କେରା କେରା। ନାଇଁ ନାଇଁ ଆପଣ ବାସ୍ ଫିଲିଂ ଟା ଟିକେ ଚେକ୍ କରନ୍ତୁ। ନାଇଁ କରନ୍ତୁ। ଆସନ୍ତୁ ବନେଇବା ମୋମୋ, ସେ ବି ମୋ ଷ୍ଟାଇଲ ରେ। ଆମ ବଗିଆ ବିଗନର୍ସ ମାନଙ୍କର ଏଇଆ ହିଁ ପ୍ରୋବ୍ଲେମ। ଆମେ ଜିନିଷ ଅଧା ବନେଇବା ପରେ ହିଁ ଆମର ଭିଡିଓ କରିବାକୁ ମନେ ପଡେ। ସେଇଆ ପ୍ରୋବ୍ଲେମ। ସବୁ ଭେଜିଟେବଲ୍ସ କଟାକଟି କରି ରଖି ସାରିଲା ପରେ ହିଁ ମୋର ଭିଡିଓ କରିବାକୁ ମନେ ପଡିଲା। ଲୁଣ ପକେଇକି 15-20 ମିନିଟ୍ ରଖିବା ପରେ ସେଥିରେ ସବୁ ପାଣି ଗୁଡାକ ଅଲଗା କରିଦେଲି। ଅଳ୍ପ ଟିକେ ତେଲ ପକେଇ ଫିଲିଂ ଟା ବନଉଥିଲି ତ ବୋଉ କହିଲା ମୁଁ ବନେଇ ଦଉଛି ଦେ। ସିଏ କଣ ସବୁ ମସଲା ପକେଇ ଜାରି ଦେଲା ଯେ ମୁଁ ବି ଜାଣିନି। ଆପଣ ଆପଣଙ୍କ ରିକ୍ସରେ ବନେଇବେ। ଫିଲିଂ ହେଇଗଲା ଏବେ ରେଡି। ମତେ ବନେଇବାର ଥିଲା ହେଲ୍ଦି ମୋମୋ, ତ ମୁଁ ଅଟାରେ ହିଁ ବନେଇକି ସେଥିରୁ ଛୋଟ ଛୋଟ ଗୁଳା କରି ତା ଦେହରେ ମୋମୋ ସେପର ବେଲି ଦେଲି। ମୋମୋ ଛାଞ୍ଚ ନୁହଁ, ଇଟିଲ ଛାଞ୍ଚ ଜିନ୍ଦାବାଦ। ସେଥିରେ ପାଣି ଦେଇ ଉଷୁମ କରିକି ବସେଇକି ଆସିଲା ବେଳକୁ ମୋ ବୋଉ ବନେଇ ସାଇଲେଇଁ ଛଣା ପିଠା। ସାଙ୍ଗେ ସାଙ୍ଗେ ଛଣା ଖିଆ ହବ। ମୁଁ ଏଇ ପ୍ରୋସେସ ଟା ଫୋନରୁ ବି ଦେଖିକି ଶିଖିଥିଲି ତ ତାକୁ ବି ବତେଇ ଦେଲି। ଏମିତି ଗୋଟେ ଗୋଟେ କରି ସବୁ ମୋମୋର ସେପ ଦେଇଦେଲୁ। ଏମିତି ଛୋଟ ଛୋଟ ଗୁଳାରେ ଫିଲିଂ ଭର୍ତ୍ତି କରି ବନେଇବା କେତେ ସାଟିସ୍ଫାଇଂ ନା। ଏବେ ମୋମୋର ସବୁ ସେଫ ହେଇଗଲା ରେଡି। ସେପଟେ ପାଣି ବି ଗରମ ହେଇଗଲାଣି। ମୁଁ କୋଉ ଗୋଟେ କାମ କରୁଥିବି ଆଉ ସେଥିରେ କିଛି ଭୟଙ୍କର ବାଗିଆ ଜିନିଷ ହେଇନଥିବ, ସେ କଣ ହବ? ପାଞ୍ଚରେ ମୋମୋ ବସିବନି, ତରକାରୀ ହବ। ବୋଉ ଆଖି ଆଗରେ ପଡିବା ପୂର୍ବରୁ ପ୍ରଥମେ ତାକୁ ଭଲ କି ଗୋଳାଳି କରିଦବା। ଏବେ ମୋମୋ ଗୁଡାକ ଷ୍ଟିମ ହବା ପାଇଁ ହେଇଗଲେ ପୁରା ରେଡି। ତାକୁ ନେଇକି ସବୁ ବସେଇଦେଲି। 20-25 ମିନିଟ୍ ପରେ ଆଉଟର ଲେୟାର ପୁରା ଟ୍ରାନ୍ସପାରେଣ୍ଟ ଦେଖାଯାଉଛି, ତାହେଲେ ଜାଣିଯିବ ଯେ ମୋମୋ ହେଇଗଲା ରେଡି। ଆଗରୁ ଘରେ ଥିଲା, ଗରମ ଗରମ ପୁରା ସର୍ଭ କରିଦେଲି। ମୋମୋର ଲୁକ୍ସ ଟା ଖାଲି ଦେଖନ୍ତୁ, ଟେମ୍ପଟିଂ ଲାଗୁଛି। ଓହୋ, ଟେଷ୍ଟ ରେ ପୁରା ରେଡି ଲାଗୁଥିଲା। ଆଡେ ଛାଞ୍ଚରୁ ଓହ୍ଲଉ ଓହ୍ଲଉ ପ୍ଲେଟ ପୁରା ଖାଲି ହେଇଯାଉଥିଲା। ଭାଇ ଖାଇବାଟା ଆହୁରି ଜମିଲା। ବାପା ଯେ ନେଇ ଆଇଲେ ବଜାରରୁ ଚାଉମିନ, ମସ୍ତରେ ଏଞ୍ଜୟ କରି ଖାଇଲୁ। ମୋମୋକୁ ପୁରା ଚଟନୀରେ ଡୁବେଇକି ଖାଇଲେ କି ଟେଷ୍ଟ। ଭାଇ ମୋ ହାତରେ ପୁରା ଯାଦୁ ଅଛି। ସାବାସ ସାବାସ। ଆଉ କଣ ହିଁ ଦରକାର ଲାଇଫ ରେ। ଖାଅ ପିଅ ମଜା କର। ମୋମୋର ରେସିପି ଭିଡିଓ ଟା ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ ଟିକେ କରି ସବସ୍କ୍ରାଇବ କରିଦେବେ। ବାଏ ବାଏ।